यूट्यूब लाइव रे दिन पळेया इंस्टाग्राम लाइव ଆସିଥିଲୁ ଆଜି ଆମର ଆମ୍ବିକିର ଯୋଉ କାଙ୍କଡ଼ ମହାବୀର ସେଇଠି ସେ ମାନେ ଯୋଉ ନଦୀ ହର୍ତ୍ତ ପାରି ହେଇକିନା ଆମେ ଠାକୁରଙ୍କ ମହାବୀରଙ୍କ ଦର୍ଶନ ମହାବୀରଙ୍କୁ ଟିକେ ଦେଖେଇ ଦିଅ ମହାବୀରଙ୍କ ଦର୍ଶନ ଆସିଛୁ ଆଉ ବାକି ଭକ୍ତଗଣ ବି ଆସୁଛନ୍ତି ଡଙ୍ଗି ମାଧ୍ୟମରେ ନାଉରିଆ ଭାଇ ତାଙ୍କୁ ଆସ୍ତେ ଆସ୍ତେ ନେଇ ଆସୁଛନ୍ତି ମୋର ସାଙ୍ଗ ଅଛି ଆମେ ସବୁ ଆସିଛୁ ଆଜି ଉପଭୋଗ କରୁଛୁ ନଦୀ ହର୍ତ୍ତ ମହାବୀର ପ୍ରଭୁ ଉପଭୋଗ କରୁଛୁ ବହୁତ ଶାନ୍ତି ଆନନ୍ଦ ଲାଗୁଛି। ଆଉ କ'ଣ ମୋ ସାଙ୍ଗମାନେ କୁହ କିଛି କେମିତି ଉପଭୋଗ କଲ ଆଜିର ଯେଉଁ ଗୋଟେ ମହାବୀର ଠାକୁରଙ୍କ କତି ଆସିଛ ଆଜି ବିଷୟ କୁହ ଗୋଟେ କେମିତି ଲାଗୁଛି ଭଲ ଲାଗିଲା ମୁଁ କ'ଣ କହିବି ମୋର ତ ସାଙ୍ଗସାଥି ମାନେ ଆସୁଛୁ ମୋର ସାନ ଭାଇ ସାଙ୍ଗ ତ ମୋର ଗୋଟେ ସାଙ୍ଗ ସିଏ ତ ଦାଦା ହିସାବରେ ତୁମେ ସବୁ ସାନ ଭାଇ ଆମେ ଆସିଛୁ ବହୁତ ଖୁସି ଲାଗୁଛି ଆନନ୍ଦ ଲାଗୁଛି ମାନେ ଯେଉଁ ନଦୀ ହର୍ତ୍ତ ମଝିରେ ଯେମିତି କହନ୍ତିନି ଦୀପ ମଝିରେ ଯେଉଁ ହେଇଛି ମାନେ ଏଇ ପ୍ରଭୁ ସ୍ୱୟଂ ମହାବୀର ବଜରଙ୍ଗବାଲୀଙ୍କର ମନ୍ଦିର ବହୁତ ଆନନ୍ଦ ଲାଗୁଛି ଆମେ ଏଠୁ 25-30 କିଲୋମିଟର ବାଟରୁ ଆଇଛୁ ବହୁତ ଆନନ୍ଦ ଖୁସି ବି ବହୁତ ଉପଭୋଗ କଲୁ ବହୁତ ଆନନ୍ଦ ଲାଗିଲା ପ୍ରଭୁଙ୍କ ଦର୍ଶନ ପାଇକିନା ଆଜି ଗୁରୁବାର ମାଣବସାରେ ବି ଆସିଛୁ ଘରେ ସାଡ଼େ ମା ମାନେ ମାଣ ବସୁଛନ୍ତି କିନ୍ତୁ ଆମେ ଆସି ପ୍ରଭୁଙ୍କ ଦର୍ଶନ କରୁଛୁ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ କ'ଣ କୁହ ତମେ ମିଲନ ଏଇପଟୁ ଫଟୋ ଗୁଡ଼ା ଦେଖିବ ଭଲ ଅଛି ଲାଇଟ୍ ପଡ଼ିଥିଲା ଏପଟୁ ଆହୁରି ବଢ଼ିଆ ଆସିବ ଯୋଉ ପେକୁ ଜାଣିଲ ଯୋଉ ଭିତର କନିକା ଯିବା ଏ ବନ୍ଦ କରିଦେଉଛି ବୁଲା ଗାଡ଼ି ଆମର ଆସିବ କରିଦେଉଛି ହଁ